ମଣିଷ ପରି ଚର୍ମ ଏବଂ ମଣିଷ ପରି କେଶ ଭଗବାନ ନୃସିଂହଙ୍କ ପ୍ରତିମୂର୍ତ୍ତି ଜୀବନ୍ତ। ତେଲେଙ୍ଗାନାର ହିମାଚଳ ଜଙ୍ଗଲ ମଧ୍ୟରେ ଭଗବାନ ନୃସିଂହଙ୍କ ମନ୍ଦିର ହିମାଚଳ ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର ମୂର୍ତ୍ତି ଜୀବନ୍ତ ମୂର୍ତ୍ତି ବୋଲି କୁହାଯାଇଥାଏ। ଆତ୍ମଘୋଷିତ ପ୍ରତିମା ଭଗବାନ ନୃସିଂହଙ୍କ ଏହି ପ୍ରତିମୂର୍ତ୍ତି ପର୍ବତର ପଥର ଉପରେ ଫୁଟି ବାହାରିଛନ୍ତି। ସ୍ୱୟଂ ଶମ୍ଭୁ ଅର୍ଥାତ୍ ଆବିର୍ଭୂତା ମନୁଷ୍ୟର କେଶ ପରି ଚୁଟି ଉଠିଥାଏ ଏବଂ ଛୁଇଁଲେ ଏହି ମୂର୍ତ୍ତିର ଚର୍ମ ମଣିଷ ଶରୀର ପରି ନରମ ଲାଗେ। ମୂର୍ତ୍ତିରୁ ବାହାରିଥାଏ ପାଣି। ଭଗବାନ ନୃସିଂହଙ୍କ ଏହି ପ୍ରତିମା ଠାରୁ ଜଳ ବାହାରିଥାଏ, ରକ୍ତ ପରି ତରଳ ଦେଖାଯାଏ। ଏହିପରି ଏକ ପ୍ରତିମୂର୍ତ୍ତି ଆଙ୍ଗୁଠିରେ ମୂର୍ତ୍ତିକୁ ଦବେଇଲେ ରକ୍ତ ବାହାରିଥାଏ, ରକ୍ତ ପରି ତରଳ ପଦାର୍ଥ ନାଲ ନାଲ ବାହାରିଥାଏ। ଜୀବନ୍ତ ପ୍ରତିମା ଏହି ମନ୍ଦିରରେ ଭଗବାନ ନୃସିଂହଙ୍କୁ ତାଙ୍କ ଜୀବନ୍ତ ରୂପରେ ପୂଜା କରାଯାଏ ଏବଂ ଦୂରଦୂରାନ୍ତରୁ ଲୋକମାନେ ଦର୍ଶନ ପାଇବାକୁ ଏଠାକୁ ଆସନ୍ତି। ମୂର୍ତ୍ତି 7.5 କିଲୋ।